ଓଡ଼ିଶାର ଭାତହାଣ୍ଡିରେ କୃଷି ଅର୍ଥନୀତିକୁ ମିଳିବ ବଳ। ରାଜ୍ୟରେ କୃଷି ଆଧାରିତ ଶିଳ୍ପ ହେବ ଅଧିକ ଗତିଶୀଳ। ସୃଷ୍ଟି ହେବ ରୋଜଗାର ଓ ସ୍ୱରୋଜଗାରର ସୁଯୋଗ। ମୋଦିଙ୍କ ବିକଳ୍ପ ଉର୍ଜା ବିପ୍ଳବରେ ଭାଗିଦାରୀ ସାଜିବ ବରଗଡ଼। ସାକାର ହେବ ପଶ୍ଚିମ ଓଡ଼ିଶାରେ ଶିଳ୍ପ ବିକାଶରେ ଧର୍ମେନ୍ଦ୍ରଙ୍କ ପ୍ରୟାସ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବରଗଡ଼ସ୍ଥିତ ବିପିସିଏଲ୍ ଇଥାନଲ୍ ପ୍ଲାଣ୍ଟ। ଓଡ଼ିଶାରେ କୃଷିଭିତ୍ତିକ ଶିଳ୍ପକୁ କରିବ ତ୍ୱରାନ୍ୱିତ, ଏ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରର ନବର୍ଷ ପୂର୍ତ୍ତି ଅବସରରେ ବିକାଶ ତୀର୍ଥଯାତ୍ରା ଅନ୍ତର୍ଗତ ବରଗଡ଼ ବିପିସିଏଲ୍ ଇଥାନଲ୍ ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 1607 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଏହି ପ୍ଲାଣ୍ଟ ଅଗ୍ରଗତି କାର୍ଯ୍ୟର କରିଛନ୍ତି ସମୀକ୍ଷା। ଇଥାନଲ୍ କାରଖାନା ବରଗଡ଼, ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ଜିଲ୍ଲା ସମେତ ଆଖପାଖ ଅଞ୍ଚଳର ଚାଷୀଙ୍କ ଆୟ ବୃଦ୍ଧିର ଏକ ବଡ଼ ମାଧ୍ୟମ ବନିବାକୁ ଯାଉଥିବା କହିଛନ୍ତି ଧର୍ମେନ୍ଦ୍ର। ବରଗଡ଼ ଜିଲ୍ଲାରେ ଏ ପ୍ରକାର ଏକ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ମୋତେ ସୌଭାଗ୍ୟ ମିଳିଥିଲା ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଆରମ୍ଭ କରିବାର। ଇଏ ପ୍ରକଳ୍ପ ଶେଷ ହେବା ଆବଶ୍ୟକ ଆସିଲାଣି। ଆଗାମୀ 2-4 ମାସ ଭିତରେ ଇଏ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ। ୟାଦ୍ୱାରା ଏ ଜିଲ୍ଲାରେ ଚାଷୀ ଆଧାରିତ ଅର୍ଥନୀତିକୁ ଗୋଟିଏ ବ୍ୟବସାୟିକ ବଡ଼ ଆଧାର ମିଳିବ। ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ 10 ଅକ୍ଟୋବର 2018ରେ ଏହି ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମହାମହିମ ରାଜ୍ୟପାଳଙ୍କ କରକମଳରେ ଏହି କାରଖାନାର ହୋଇଥିଲା ଶିଳାନ୍ୟାସ। ପ୍ରାୟ 70 ଏକର ଜମିରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ପ୍ଲାଣ୍ଟ ସବୁଜ ଇନ୍ଧନକୁ ପ୍ରୋତ୍ସାହନ ଦେବ। ଏଥିରୁ ଦୈନିକ 100 କିଲୋ 1G ଓ 100 କିଲୋ 2G ଇଥାନଲ୍ ଉତ୍ପାଦିତ ହେବ। ପାଳ ବା ନଡ଼ା ଓ ବଳକା ଚାଉଳରୁ ଇଥାନଲ୍ ପ୍ରସ୍ତୁତ କରିବାରେ ଏହା ହେବ ଦେଶର ପ୍ରଥମ ପ୍ଲାଣ୍ଟ। ବରଗଡ଼ ଜିଲ୍ଲା ଏକ କୃଷିଭିତ୍ତିକ ଅଞ୍ଚଳ, ଏହାକୁ ଧ୍ୟାନରେ ରଖି ମୋଦି ସରକାର ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆଗକୁ ପଡ଼ୋଶୀ ଛତିଶଗଡ଼ ଓ ପଶ୍ଚିମବଙ୍ଗ ସମେତ ସୋନପୁରରେ ବି ନୂଆ ଇଥାନଲ୍ କାରଖାନା ସ୍ଥାପନ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଗୋଟିଏ ପ୍ଲାଣ୍ଟ ଏଠି ହେଉନି, ଆଉ 3-4 ପ୍ଲାଣ୍ଟର ସ୍ୱୀକୃତି ଏ ଭିତରେ ବ୍ୟବସ୍ଥା ଦେଇଛି ବରଗଡ଼ ଆଉ ସୋନପୁର ଅଞ୍ଚଳରେ କରିବା ପାଇଁ। ଧୀରେ ଧୀରେ ଓଡ଼ିଶାରେ ଆମେ ଆହୁରି ଅଧିକା ଇଥାନଲ୍ ପ୍ଲାଣ୍ଟ ଆସିବ, ଓଡ଼ିଶା ଛତିଶଗଡ଼ରେ ଇଥାନଲ୍ ପ୍ଲାଣ୍ଟ ଆସୁଛି। ଏହି ଇଥାନଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଅଞ୍ଚଳରେ ରୋଜଗାର ଓ ସ୍ୱରୋଜଗାରର ବଡ଼ ସୁଯୋଗ ସୃଷ୍ଟି ହେବ। ସେଥିପାଇଁ ଇଥାନଲ୍ ଇଞ୍ଜିନିୟରିଂ, ଅର୍ଥନୀତି ଓ ପ୍ରଯୁକ୍ତି ବିଦ୍ୟାକୁ ଧ୍ୟାନରେ ରଖି ନୂତନ ଦକ୍ଷତା ଥିବା ମାନବ ସମ୍ବଳ ସୃଷ୍ଟି କରିବାକୁ ଜିଲ୍ଲା ପ୍ରଶାସନ ଓ ପ୍ରକଳ୍ପ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏସବୁ ପାଇଁ ଯେଉଁ ମ୍ୟାନ୍ ପାୱାର ଦରକାର ହେବ, ଆମେ ତାର ମୁଁ ଆଜି ପରାମର୍ଶ ଦେଇଛି ଏଠିକାର ଆଇଟିଆଇରେ ଏଥନଲ୍ ଇଞ୍ଜିନିୟରିଂକୁ, ଏଥନଲ୍ ଇକୋନୋମିକ୍ସକୁ ଧ୍ୟାନ ରଖିକି ଟେକ୍ନୋଲୋଜି ଆଧାରିତ ନ୍ୟୁ ସ୍କିଲ୍ ସେଟ୍ସ କେଉଁ କେଉଁ ଗୁଡ଼ିକ ଲାଗିବ, ପ୍ରାଜ୍ ବାଲା, ଟାଟା କନସଲ୍ଟେନ୍ସି ବାଲା, ବିପିସିଏଲ୍ ବାଲା ତାକୁ କୋଡିଫାଏ କରିବେ। ଆମେ ଭାରତ ସରକାରଙ୍କ ତରଫରୁ NCVT ଆଡୁ ତାକୁ ମାନ୍ୟତା ପ୍ରାପ୍ତ କରିଦେବୁ। ବରଗଡ଼ ପରେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲର ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଗେଲ୍ ଇଣ୍ଡିଆ ସହଯୋଗରେ ନିର୍ମିତ ଏହି ଷ୍ଟାଡିୟମର 14 ଜୁନ୍ 2019ରେ ଶିଳାନ୍ୟାସ ମଧ୍ୟ କରିଥିଲେ ଧର୍ମେନ୍ଦ୍ର। ଷ୍ଟାଡିୟମ ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ବଲାଙ୍ଗୀରରେ ଟ୍ୟାଲେଣ୍ଟର ଅଭାବ ନାହିଁ, ତେଣୁ ଜିଲ୍ଲାର ସବୁ ସ୍କୁଲର ପିଲାଙ୍କୁ ନେଇ ଟୁର୍ଣ୍ଣାମେଣ୍ଟ ସହ ଜାତୀୟ ସ୍ତରର ମ୍ୟାଚ୍ ଆୟୋଜନ ପାଇଁ ପରାମର୍ଶ ଦେଇଛନ୍ତି। ମୋଦି ସରକାର ଆସିବା ପରେ ଲଗାତାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇ ଚାଲିଛନ୍ତି। ଗତ 9 ବର୍ଷରେ ଧାନ MSP ପ୍ରାୟ 800 ଟଙ୍କା ବୃଦ୍ଧି ପାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ବରଗଡ଼ରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।